ବିଭିନ୍ନ ମନ୍ଦିରର ହୁଣ୍ଡିରେ ବ୍ୟବହୃତ କଣ୍ଡୋମ ପକାଇଥିବା ବ୍ୟକ୍ତି ଗିରଫ। ଗିରଫ ବ୍ୟକ୍ତି ଜଣକ କହିଲା, ଯୀଶୁଙ୍କ ବାର୍ତ୍ତା ପ୍ରଚାର କରିବାକୁ କରୁଥିଲି ଏହି କାମ। କର୍ଣ୍ଣାଟକ ପୋଲିସ ବିଭିନ୍ନ ହିନ୍ଦୁ ମନ୍ଦିରକୁ ଅପବିତ୍ର କରିଥିବା ଖ୍ରୀଷ୍ଟିଆନ ବ୍ୟକ୍ତିକୁ ଗିରଫ କରିଛି। ତା ବିରୁଦ୍ଧରେ ବିଭିନ୍ନ ମନ୍ଦିରରେ ଥିବା ହୁଣ୍ଡିରେ ବ୍ୟବହାର ହୋଇସାରିଥିବା କଣ୍ଡୋମକୁ ପକାଉଥିବା ଅଭିଯୋଗ ରହିଛି। ଏହି 62 ବର୍ଷୀୟ ବ୍ୟକ୍ତି ଜଣକ ହେଉଛି ଦେବଦାସ ଦେଶାଇ ଓ ସେ ଜନ ଦେଶାଇର ପୁଅ। ମାଙ୍ଗାଲୁରୁ ପୋଲିସ ଏହି ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରମାନଙ୍କରେ ଥିବା ହୁଣ୍ଡିକୁ ଅପବିତ୍ର କରୁଥିବା ମାମଲାରେ ବହୁ ଖୋଜାଖୋଜି ପରେ ଗିରଫ କରିଛି। ଗତ 1 ବର୍ଷ ଧରି ସେ ଏପରି କାମ କରିଆସୁଥିଲା। ମାଙ୍ଗାଲୁରୁ ସହରର ଅନ୍ୟ 5ଟି ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଏହି କାମ କିଏ କରିଛି ତାହା ଧରିବାରେ ଅସମର୍ଥ ହେଉଥିଲା। ତେବେ ଗତ 27 ତାରିଖ ଦିନ ମାଙ୍ଗାଲୁରୁ କର୍ଜିନାକଟେ ଗାଁରେ ଥିବା ମନ୍ଦିରରେ ଦାନ ହୁଣ୍ଡିରେ ଏପରି କାମ କଲାପରେ ସେ ଧରାପଡ଼ିଥିଲା। ଏହି ଘଟଣା ପରେ ମନ୍ଦିର ପରିଚାଳନା ସମିତି ପୋଲିସରେ ଅଭିଯୋଗ କରିବା ସହ ସିସିଟିଭି ଛାନଭିନ୍ କରିଥିଲେ। ଜଣେ ଲୋକ ଆସି ସେଠାରେ ଥିବା ହୁଣ୍ଡିରେ କିଛି ପକାଇ ସେଠାରେ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ତାକୁ ଧରିଥିଲା। ପଚରା ଉଚରା ବେଳେ ସେ ତାର ଦୋଷ ସ୍ୱୀକାର କରିବା ସହ ଅନେକ ଦିନ ଧରି ସେ ଏପରି କାମ କରୁଛି ବୋଲି ପୋଲିସକୁ କହିଛି। ପୋଲିସ କମିଶନର ଶଶିକୁମାର କହିଛନ୍ତି ଯେ ସେ ତାର ବାପାଙ୍କ ଅମଳରୁ ଖ୍ରୀଷ୍ଟିଆନିଟିକୁ ମାନୁଛି ଓ ସେ ଜଣେ ସମର୍ପିତ ଖ୍ରୀଷ୍ଟିଆନ। ସେ କେବଳ ହିନ୍ଦୁ ମନ୍ଦିରରେ ହିଁ ଏପରି କରିନାହିଁ, ବରଂ ଗୁରୁଦ୍ୱାରା ଓ ମସଜିଦରେ ମଧ୍ୟ ଏହି କାମ କରିଛି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଅଭିଯୁକ୍ତ ଜଣକ ତାର କାମକୁ ଠିକ୍ ବୋଲି ଦର୍ଶାଇଛି। ସେ ଯୀଶୁଙ୍କ ବାର୍ତ୍ତାର ପ୍ରଚାର କରୁଥିବା କହିଛି। ସେ କହିଛି, ମୁଁ ଗତ 15 ବର୍ଷ ହେଲାଣି ଯୀଶୁଙ୍କ ବାର୍ତ୍ତାର ପ୍ରଚାର କରୁଛି। ବାଇବେଲ କୁହେ ଯେ ଯୀଶୁଙ୍କ ବ୍ୟତୀତ ଆଉ କେହି ଭଗବାନ ନାହାନ୍ତି, ତେଣୁ ମୁଁ ଅପବିତ୍ର ସ୍ଥାନମାନଙ୍କରେ ଅପବିତ୍ର ଉପହାର ପକାଇଥାଏ। ମୋ ମନରେ କୌଣସି ପ୍ରକାର ଦୁଃଖ ନାହିଁ, କାରଣ ମୋତେ ଗଡ୍ 70 ବର୍ଷର ଜୀବନ ଦେଇଛନ୍ତି ଓ ମୁଁ 62 ବର୍ଷ ବଞ୍ଚିସାରିଲିଣି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।